ଯେକୌଣସି ମାନସିକ କରିଦିଅ କ୍ଷୀରି କ୍ଷୀରି କଲେ ମାନେ ଭଲ ପୂରଣ ହୁଏ। ତମର ଧର ଗୁଆ ବସିଲ ଦହିଆନ ପାଖରେ ଆଜ୍ଞା ଯେଉଁ କୌଣସି ଇଏ କଲ ସେଇ ହିସାବ ଠାକୁରଙ୍କର ଆଦେଶ ହେବ କ୍ଷୀରି କରିବ ବାହାଘର ହେଇବନି। ନମସ୍କାର, ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଇଟର ଓଡ଼ିଆ। ତ ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛୁ ଦଧିଭବନ ଜୀଉଙ୍କ ମନ୍ଦିରରେ ଚୌଦକିଲାଟ। ସାଙ୍ଗମାନେ ମୁଁ ଏଇ ଭିଡ଼ିଓ କରିବାର କାରଣ ହେଉଛି ଆମ ଓଡ଼ିଶାରେ ଥିବା ବହୁ ପୁରାତନ ମନ୍ଦିର ଐତିହ୍ୟକୁ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇବି। ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଦଧିଭବନ ବଗିଚା ତମାଳ ବନ, ଏଇଟା ହେଲା ତାଙ୍କ ପୋଖରୀ। କୁହାଯାଏ ଠାକୁର ଏଇଠି ସ୍ନାନ କରନ୍ତି, ଦେଖିପାରୁଥିବେ। ଚାଲନ୍ତୁ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଆପଣମାନଙ୍କୁ ମନ୍ଦିର ସାମ୍ନାଟା ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ମନ୍ଦିର ସାମ୍ନା ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଛୁ ଦଧିଭବନ ଜୀଉ। ଆପଣମାନେ ଦେଖିପାରୁଥିବେ ଆମେ ଏଇଠି ଅଛୁ। ଏଠି ଆମେ ପଚାରିବା, ଏଠି ଜଣେ ନନା ବସିଛନ୍ତି, ତାଙ୍କୁ ପଚାରିବା ମନ୍ଦିର କେତେ ବର୍ଷ ପୁରୁଣା। ଦେଖନ୍ତୁ ମନ୍ଦିର ଜଗନ୍ନାଥ ପ୍ରଭୁ ବସିଛନ୍ତି ଏଇଠି, ଦେଖିପାରୁଥିବେ। ଏଇଟା ଗରୁଡ଼ ସ୍ତମ୍ଭ ପାଖରେ ଆମେ ଏଇଠି ଅଛୁ ସାଙ୍ଗମାନେ। ସେପଟ ସାଇଡ଼୍ ଦେଖିପାରୁଥିବେ ଏବେ କେହି ନାହାନ୍ତି, ଆମେ ମାନେ ବହୁତ ଲେଟ୍ ହେଇଗଲା, ଆମେ ଆସିଛୁ ତ ଭିତରକୁ ତ ଆମକୁ ଆଲାଉ ନାହିଁ ମୋବାଇଲ୍, କିନ୍ତୁ ମୋବାଇଲ୍ ବିନା ଆଲାଉ ଅଛି, ଭିଡ଼ିଓ ବିନା। ଏଠି ଆମର ନନା ବସିଛନ୍ତି। ନନା ଏଠି ଯେଉଁ ମନ୍ଦିର ଦଧିଭବନ ମନ୍ଦିର କେତେ ବର୍ଷ ପୁରୁଣା? ବହୁତ ବର୍ଷ। ତମେ ଆମ ଘର ଅଳପୁଆ। ଭିଡ଼ିଓ କରୁଛୁ। ତମର ନା ପଚାରୁଛୁ, ମାନେ ଜାଣିବାକୁ ଚାହୁଁଛୁ? ଜାଣିବା ତମ ଜନ୍ମ ଆଗରୁ ଅଛି ମନ୍ଦିର ମାନେ ତମର କେତେ ବର୍ଷର ଜନ୍ମ ହେଇଛ? 1947। ମାନେ ହେଇଗଲାଣି ବହୁତ ବର୍ଷ, ତା ଆଗରୁ ଅଛି ମନ୍ଦିର। ନା ଆମେ ଏଠି ମୁଁ ଭିଡ଼ିଓ କରୁଛି। ନା ଫଟୋ ଉଠଉନି। ନା ନା ଫଟୋ ଉଠଉନି। ମୁଁ ଏଠି ମାନେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ମନ୍ଦିର ବିଷୟରେ ମୁଁ ସବୁ ଜାଗାକୁ ଯାଇକି ଯେତିକ ଆମ ମାନେ ଓଡ଼ିଶା ଭିତରେ ଯେତିକ ପୁରୁଣା ମନ୍ଦିର ଅଛି ମୁଁ ଯାଇକି ସେଠି ଭିଡ଼ିଓ କରେ, ମାନେ ଲୋକମାନଙ୍କୁ ଦେଖାଏ ଏଇଟା ପୁରୁଣା ମନ୍ଦିର, ଇଏ ଆମ ମାନେ ଆମ ଓଡ଼ିଶାର ଇତିହାସ। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଏଇଟା କେତେ ବର୍ଷ ପୁରୁଣା ମନ୍ଦିର। ଛଅ ପିଢ଼ି ମାନେ ଗଲେଣି ମନ୍ଦିର ଅଛି ନା। ସେଇଠି ମୁଁ ପଚାରୁଥିଲି ବାହାରେ ବି, ସିଏ ବି କହିଲେ ତାଙ୍କ 1947 ଆଗରୁ ସିଏ ବି ଜନ୍ମ ହେବା ଆଗରୁ ତାଙ୍କର ମୁଁ ସେଇ ମନ୍ଦିର ବିଷୟରେ ଏଠି ଲୋକମାନେ ଯେକୌଣସି ମାନସିକ କରିଦିଅ କ୍ଷୀରି କଲେ ମାନେ ଭଲ ପୂରଣ ହୁଏ। ତମର ଧର ଗୁଆ ବସିଲ ଦହିଆନ ପାଖରେ ଆଜ୍ଞା ଯେଉଁ କୌଣସି ଇଏ କଲ ସେଇ ହିସାବ ଠାକୁରଙ୍କର ଆଦେଶ ହେବ କ୍ଷୀରି କରିବ ବାହାଘର ହେଇପାରୁନି, ପୁଅ ହେଇପାରୁନି। ନା ଏଇଠି ଆମର ବାହାଘର ହେଇଥିଲା ବହୁ ପୁରୁଣା ଆଜ୍ଞା। ବହୁ ପୁରୁଣା, ଆମର ଜନ୍ମ ନାହିଁ। ଆଜ୍ଞା ଆମ ଜେଜେ ତା ଜେଜେ ତା ଜେଜେ। ନା ମୋ ଦିଦିର ଆମ ଘର ପ୍ରପର ହେଉଛି ଯାଜପୁର। ଆଜ୍ଞା କିଆନାଳି ଆମ ଘର, ଆମେ ଉଠିକି ଆସୁଛୁ। ଆଜ୍ଞା ଆମର ଇଷ୍ଟଦେବ ଦଧିଭବନ, ଏ ଠାକୁର ଆମର ଭାସି ଆସିଥିଲେ। ଏଇଟା ଥିଲା ତମାଳ ବନ ଥିଲା। ଆଜ୍ଞା ତମାଳ ବନ ଯେତେବେଳେ ଥିଲା, ସେ ଝାବିର ଧୀବର ସେ ମାଛ ଧରନ୍ତି, ସେ ନେଇକି ଯାଉଥିଲେ ଜାଲ ପକାଇବା ପାଇଁ। ଜାଲ ପକେଇକିରି ଆସିଲା ଭିତରେ ସେ ଜାଲ ପରେ କାଠଟା ଲାଗିଲା, ହେଇଗଲା କାଠଟା। ମୋର ଯେଉଁ ଗରିବ ଲୋକ ବ୍ରାହ୍ମଣ ଗୋଟେ କାଶିଆ ମୋହନ ବୋଲି ଜାଗା ଅଛି। ଆଜ୍ଞା ସେ କାଶିଆ ମୋହନରେ ସେଠି ଲାଗିଲେ କୈବର୍ତ୍ତ ଜାଲ ପକାଉଥିଲେ, ଜାଲରେ ଲାଗିଲେ ଆଣିକି ରଖିଲେ। ସେଠୁ ରଖିଲା ପରେ ତାଙ୍କର କହିଲେ ଇଏ ଦାରୁ ନୁହେଁ, ଏଗୁଡ଼ା କ'ଣ, ଏମିତି କୁରାଢ଼ି ନେଇକି କୁରାଢ଼ି ମାରିଲେ ସେଠୁ ବ୍ଲଡ଼ ଆସିଲା। ଠାକୁର ସ୍ୱପ୍ନ ହେଲେ, ସ୍ୱପ୍ନ ହେଲା ପରେ ସେ ସେଠୁ ବ୍ରାହ୍ମଣ ଖୋଜିଲେ। ଏଠି ଆମର ରଥଙ୍କର ବ୍ରାହ୍ମଣ ଥିଲା, ଗୋଟେ ଚାଖଡ଼ା ଗଛ ଥିଲା। ସେ ସେଠୁ ଆସି ସେଠି ସ୍ଥାପନ କଲେ। ସ୍ଥାପନ କଲା ପରେ ସେଠୁ ସ୍ୱପ୍ନ ହେଲେ ରାଉତରା ବଂଶ ଘାଗରାର ଜମିଦାର ଥିଲେ, ସେ ସେଠୁ ଆସି ମନ୍ଦିର ତୋଳିଲେ। ମନ୍ଦିର ତୋଳିଲା ପରେ ତାପରେ ସେଠୁ ବ୍ରାହ୍ମଣ ଖୋଜାଗଲା, ଯାଜପୁରରୁ ବ୍ରାହ୍ମଣ ଅଣାଗଲା। ଆଜିକି ଇଏ 5 ପିଢ଼ିର କଥା, ଆମେ ଏଇ ଆସୁଛୁ। ଆଜ୍ଞା ନା ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ବହୁତ 5 ପିଢ଼ି 6 ପିଢ଼ିର ଏ ମନ୍ଦିର। ସେ ନନା ଯେଉଁଭଳି କହିଲେ ଆପଣମାନଙ୍କୁ, ମାନେ ଏଠି ପାଇଥିଲେ ଠାକୁରଙ୍କ ମୂର୍ତ୍ତିକୁ ପାଇଥିଲେ, ଦେଖିପାରୁଥିବେ। ଏପଟକୁ ଆପଣମାନେ ଆସିବେ ଏଠିକି ପୁରା ଶାନ୍ତି ଅନୁଭବ କରିବେ।
ବି ମାନସିକ କରିବେ ଆପଣଙ୍କୁ ନିଶ୍ଚୟ ପୂର୍ଣ୍ଣ ହେବ। ଯେମିତି ନନା କହିଲେ ଭଗବାନ ଟିକେ କ୍ଷୀରି ପ୍ରିୟ, ଆପଣମାନେ ମଧ୍ୟ ଯେତେବେଳେ ଏଠି ମାନସିକ କରିବେ ଏଠି କ୍ଷୀରି ମଧ୍ୟ ଆପଣମାନଙ୍କୁ ଚଢ଼ାଇବାକୁ ପଡ଼ିବ। ଦେଖିପାରୁଥିବେ ଭଗବାନଙ୍କୁ। ତ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋତେ ସପୋର୍ଟ କରନ୍ତୁ। ମୁଁ ଏଇଭଳି ସମସ୍ତ ଓଡ଼ିଶାରେ ଯେତେ ବି ଜାଗାରେ ସେ ହେଉ, ବାଲେଶ୍ୱର ହେଉ, ମୟୂରଭଞ୍ଜ ହେଉ, ବାରିପଦା ହେଉ କି କେନ୍ଦ୍ରାପଡ଼ା, ଯାଜପୁର, ଏଇଟା ତ କେନ୍ଦ୍ରାପଡ଼ାରେ ଅଛି, ଯାଜପୁର ଯେଉଁ ଜାଗାରେ ବି ହେଉ, ମୁଁ ଆପଣମାନଙ୍କୁ ନେଇକି ସେ ଜାଗାର ସେ ମନ୍ଦିରର ଐତିହ୍ୟ, ସେ ମନ୍ଦିର କେତେ ବର୍ଷ ପୁରୁଣା ଆପଣମାନଙ୍କୁ ନିଶ୍ଚୟ ଜଣାଇବି।